ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ବର୍ତ୍ତମାନ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇ ଆସିଥିବା ଦେଖିବାକୁ ମିଳୁଥିଲା। ଯେହେତୁ ବର୍ତ୍ତମାନର ସୋସିଆଲ ମିଡିଆ ଯୁଗରେ ଯୁବପିଢ଼ି ଏ କଳା ସଂସ୍କୃତିକୁ ପସନ୍ଦ କରନ୍ତି ନାହିଁ। ଏସବୁକୁ ଦେଖି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୁଡ଼ାମାରୀ ଗ୍ରାମ ମୁନି ସାହିରେ କିଛି କଳାକାରମାନେ କଳାର ଯାଦୁରେ ଆଜି ଗୁରୁ ରାଧାଶ୍ୟାମ ଲୋକଙ୍କ ଦ୍ୱାରା ଏକ ଲୋକନୃତ୍ୟ ଶିଖିପାରିଛନ୍ତି। ପୁଡ଼ାମାରୀ ଗ୍ରାମରେ ଥିବା ମୁନି ସାହିର କଳାକାରମାନେ ଏ ଲୋକନୃତ୍ୟ ମ୍ୟାନେଜର ଚିଚି ପ୍ରଧାନଙ୍କ ଦ୍ୱାରା ଏ ଲୋକନୃତ୍ୟ କଳିଙ୍ଗ ପୁଅ ଘଣ୍ଟ ମୂର୍ତ୍ତଙ୍କ ନୃତ୍ୟ ଶିଖିପାରିଛନ୍ତି। ସାଧାରଣତଃ ବିବାହ, ବ୍ରତୋପନୟନ, ମନ୍ଦିର ପ୍ରତିଷ୍ଠା ଏମିତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଏହା ଗ୍ରହଣ କରନ୍ତି ଭକ୍ତମାନେ। ବର୍ତ୍ତମାନ ଦିଗପହଣ୍ଡିଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମଦିନ ଉତ୍ସବରେ ଆୟୋଜନ ଏକ କାର୍ଯ୍ୟକ୍ରମରେ ଏହି ଲୋକନୃତ୍ୟ ପ୍ରଥମେ ପରିବେଷଣ କରିଥିଲେ। ପରେ ଆଜି ସାନଖେମୁଣ୍ଡି ବ୍ଲକ ଧର୍ମପୁରଠାରେ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମଧ୍ୟ ମୌଳା ଭଣଜାସ୍ଥିତ ନଦୀ ପଠାଠାରୁ ନଦୀଠାରୁ ଜଳଯାତ୍ରାରେ ମୌଳା ଭଣଜାଠାରୁ ଧର୍ମପୁର ପର୍ଯ୍ୟନ୍ତ ଘଣ୍ଟ ମୃଦଙ୍ଗ ବଜାଇ ନାଚ ଗୀତରେ ଝୁମି ଯାଉଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଆକୃଷ୍ଟର ଥିଲା ଦୁଇ କୁନି କୁନି କଳାକାର ତାଙ୍କର ପାପୁଲିରେ ମୃଦଙ୍ଗ ବାଦ୍ୟ ଶୁଣି ଆସିଥିବା ଭକ୍ତମାନଙ୍କର ମନ କିଣି ଦେଇଥିଲେ। ଏଇଟା ମ୍ୟାନେଜର ପଦରେ ଅଛି ଆଜ୍ଞା। କୋଉ ଆଜ୍ଞା ଶିଖେଇଛନ୍ତି? ଆଜ୍ଞା ଶିଖେଇଛନ୍ତି। କୋଉ ଗାଁର? କଣ ନାଁ ତାଙ୍କର? କୋଉ ଗାଁ? ମହିଗୁଡା ରାଧାଶ୍ୟାମ ଲେଙ୍କା। କେତେ ଦିନ ଲାଗିଥିଲା ଆଜ୍ଞା ପରିଶ୍ରମ? ଆମର ଏଇଟା ପରିଶ୍ରମ ଏବେ ତ ଫାଷ୍ଟରେ ଆରମ୍ଭ କରୁଛୁ ଆଜ୍ଞା। ଏବେ 1.5 ମାସ, ମାସେ ହେଲା ଆରମ୍ଭ କରି ଚାଲିଛୁ ଆଉ। ଆଚ୍ଛା, ଏଇଟା ଗୋଟେ ଏତେ ଲୋକଙ୍କୁ ନେଇ ଗଞ୍ଜାମର ଗୋଟେ ଏତେ ପ୍ରସିଦ୍ଧ କଳା ଯୋଉ ଆପଣ ବଞ୍ଚାଇ, ଏଇ ଗୋଟେ ଚିନ୍ତାଧାରା କଣ କେମିତି ଆଇଲା? ଚିନ୍ତାଧାରା ବେଲେ ଆଜ୍ଞା, ଆମର ଆଗରୁ ଗୋଟେ ନାମ କୀର୍ତ୍ତନ ଗୋଟେ ଏଠି ଥିଲା। ସେ ନାମ କୀର୍ତ୍ତନର ବ୍ୟବସ୍ଥା ଦେଖିଲୁ ଯେ ବୁଡି ବୁଡି ପଳେଇଲା, ଜାଣିଲ। ଆମେ କେତେଟା ବାହାରିକିରି ଆମ ସାହିର ସଂଗଠନ ହେଇକିରି ଆମେ ବେଲେ ନାମଟା ବୁଡି ବୁଡି ପଳଉଛି, ସଦାବେଳେ ବଞ୍ଚିକିରି କେମିତି ରହିବ ବୋଲି ଆମେ ଟିକେ ସଂଗଠନ କରି ଚେଷ୍ଟା ଉପରେ ଚଲେଇଲୁ, ଏ ନାମ ବଞ୍ଚିକିରି ରହୁ ଆମ ଦେଶରେ ବୋଇଲେ। ଆଚ୍ଛା, ଏଇ ଯୋଉ ଶିଖିଲା ଭିତରେ କିଛି ଘରୁ କିଛି ପ୍ରେସର କି ଯୋଉ ସେପଟେ ସମୟ ଦଉଛ, ଘରେ କେମିତି ସମୟ ଦଉଛ ଆଉ ଏପଟେ କଳା? ଘରର ପ୍ରେସର ପଡ଼ିଲେ ମଧ୍ୟ ଆମର କଳା ପ୍ରତି ଟିକେ ପ୍ରିୟ ଅଛି। ଘରର କଥା ଶୁଣି ମେଡିକିରି ହେଲେ ମଧ୍ୟ ଆମେ ଆଇରେ ଚେଷ୍ଟା ଦେଇଛୁ ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ କଳାଟାକୁ କୋଉ କୋଉ କାର୍ଯ୍ୟରେ ଲାଗିପାରିବ? ଏ କଳା କାର୍ଯ୍ୟ ଆଜ୍ଞା, ଦେଖ, ଆଜି କାର୍ତ୍ତିକ ମାସ ଗୋଟେ, ସେଇଟା ଧର୍ମକୀର୍ତ୍ତିଙ୍କର ନାମ। ସେ ନାମ ଯାକ ଆମେ ପ୍ରତ୍ୟେକ ଜାଗାକୁ ଯାଉଛୁ। ଆଜି କୋଉଠି ଯଜ୍ଞ ହବ, ନାମ ଯଜ୍ଞ ହବ, କୋଉଠି ଅଷ୍ଟ ପହରି ହେବ, ଏ ଜାଗା ଜାଗାରେ ଏଇ ଜାଗା ଉପକୃତ ଦରକାର ଏ କାମ ଯାକ। ସେଥିପାଇଁ ବୋଲି ଆମେ ବହୁତ ପରାକ୍ରମ କରିକି ଆକୁ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରି ରଖୁଛୁ ଆଜ୍ଞା। ଆଉ ମନ୍ଦିର ପ୍ରତିଷ୍ଠା, ଯାନି ଯାତ୍ରା, ଏସବୁ କିଛି କିଛି କାମରେ ଉପକାର ହବା ଯୋଗୁରୁ ଆମେ ସେଠି। ଆଚ୍ଛା, ଆପଣଙ୍କ ସହିତ ଯୋଗାଯୋଗ ଯୋଉମାନେ କରିବେ, ଯାହାକୁ ଦରକାର, କୋଉ ନମ୍ବରରେ ଯୋଗାଯୋଗ ସେଟା? 96 ଆଜ୍ଞା 58033 432, ଏ ନମ୍ବରରେ ଆପଣ ଯଦି ଯୋଗାଯୋଗ କରିପାରିବେ ଆଉ ନିଶ୍ଚୟ ପାଇପାରିବେ ଆମର। ଏଇଠି ଏଇ ଯୋଉ କଳାଟାକୁ, ଯୋଉ ଲୋକ କଳା ଗୁଡାକ ମାନେ ଲୋପ ହେଇ ଯାଉଥିଲା, ଏଇଟାକୁ ମୁଁ ଆଗକୁ ବଢେଇବା ପାଇଁ ବୋଲି ଏଇ ଯାତ୍ରା ପର୍ବ ଏଗୁଡାକ କରିବା ପାଇଁ କିଛିଟା ଲୋକ ଆମର ସାହିତ୍ୟ, ଏଇ ଯୋଉ ମାଙ୍ଗଳିକ ଏଗୁଡାକ ଶିକ୍ଷାଦାନ କରିବା ପାଇଁ ବୋଲି। ଆଉ ଏଇଠି ଆମର ଗୋଟେ ମାସେ 1.5 ମାସ ହେଲା ଆମେ ଆରମ୍ଭ କରିଛୁ। ଆଉ ଆର ପ୍ରୋଗ୍ରାମ ବି ମଧ୍ୟ ଏବେ ଆମର ଇଏ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଉତ୍ସବ ଇଏରେ ଆମେ ଯାଇଥିଲୁ, ଏଇଠି ଦିଗପଟ ଯାଇଥିଲୁ। ଆଉ ଆଜି ମଧ୍ୟ ଆମର ଏ ଯୋଉ ଧର୍ମରାୟପୁର, ଇଏ ଧରମପୁର, ଆଉ ଧରମପୁରରେ ଆମର ଯୋଉ ଯାତ୍ରା ପାଇଁ ବୋଲି, ବଜରଙ୍ଗ ବାଲିଙ୍କ ଯାତ୍ରା ପାଇଁ ବୋଲି ଆମେ ଯାଇଥିଲୁ ସେଠିକି। ଆଉ ଯାତ୍ରା ସାରି ଆସିଲୁ। ଲୋକ କଳା ଏ ସଂସ୍କୃତି ଶିକ୍ଷାଦାନ କରିପାରୁଛନ୍ତି ଆଉ କିଛିଟା ଶିଖୁଛନ୍ତି। ଆଉ ଆମର ଏଇ ଯୋଉ ଯାତ୍ରା ପର୍ବ ଗୁଡାକ ଇଏ କରାହଉଛି, ଉପକୃତ ହେଉଛି। ଆଉ ମନ୍ଦିର ପ୍ରତିଷ୍ଠା, ଯାନି ଯାତ୍ରା ଇତ୍ୟାଦି ଗୁଡାକ ଯାହା କିଛି। ଆଜ୍ଞା, ମୋର ଏଇଟା ତ ତୃତୀୟ ନମ୍ବର। ମୁଁ ଆଜ୍ଞା ପ୍ରଥମ ମହିଗୁଡା ଘଣ୍ଟସ୍ଥଳ କରିଛି, ଦ୍ୱିତୀୟରେ ସାଆନ୍ତରାପୁର ଘଣ୍ଟସ୍ଥଳ ଆଉ ଆମର ଜଗନ୍ନାଥପୁର ନାମ ଦଳ କାଠି ନାଚ। ତାପରେ ମୁଁ ରାମାୟଣ କରେ, ମହାଭାରତ କରେ, ଅପେରା କରେ, ଆଉ ଏଗୁଡା ସବୁ ଚାଲିଛି ଆଜ୍ଞା ମୋର। ବର୍ତ୍ତମାନ ଏବେ ପୋଡାମାରେ। ପୋଡାମାରି, ବର୍ତ୍ତମାନ ପୋଡାମାରି ଚାଲିଛି। ଗଞ୍ଜାମ ସାନଖେମୁଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।